ମୃତ୍ୟୁ ହେବ ବୋଲି କ'ଣ ପୂର୍ବରୁ ଜାଣିଥିଲେ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ କଥା ଟିକିଏ ଅଜବ ଲାଗୁଥିବ ନା କିନ୍ତୁ କଥାଟିକୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ହ୍ଵାଟ୍ସଅପ୍ରୁ ମିଳିଲା ଏମିତି କିଛି ତଥ୍ୟ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଦୁଇ ତିନି ଦିନ ହେବ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ନାଁ ଅରିନ୍ଦମ ଦାସ ମାସେ ପୂର୍ବରୁ ନିଜର ମୃତ୍ୟୁ ହେବ ବୋଲି ଜାଣିପାରିଥିଲେ କି ଅରିନ୍ଦମ ଦାସ ସମ୍ପୂର୍ଣ୍ଣ ରହସ୍ୟଟି ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ অৰুধম দাস ছিলে জনে সত্যবাদী নিৰ্ভীক চাহসী ৰিপৰ্টৰ তাৰ কাৰ্যশৈলী ব্যক্তিত্ব মন পঢ়ি প্ৰকৃতিক সমসে নিজ নিজ ফেচবুক পেজ কিটছ কিছু ন কিছু পোষ্ট কৰাৰ দুৰ্ঘটনা কোন সমস্ত এক প্ৰকাৰ নিশব্দ হৈ পঢ়িচোন সেই এমি এক ব্যক্তিত্ব যাংকু সমস্তে ভাল পাওঁ কিন্তু বৰ্তমান সময়ত যদি দেখিব অৰুন্দম দাসৰ হোৱাটছআপ ডিপিউ কুনে বেছ চৰ্চা হেৰি ଦୀର୍ଘ ମାସେ ଧରି ଦିବଂଗତ ଅରିନ୍ଦମ ଦାସ ହ୍ୱାଟ୍ସଆପ୍ ଡିପି ପରିବର୍ତ୍ତନ ହୋଇନଥିଲା ଆଉ ଯେଉଁ ଫଟୋଟି ଥିଲା ତାହା ସମସ୍ତଙ୍କୁ ଯେମିତି ବ୍ୟତିବ୍ୟସ୍ତ କରୁଛି ଦର୍ଶକ ବନ୍ଧୁ ଆପଣମାନେ ସେହି ଫଟୋଟିକୁ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯାଇଥିବେ ଫଟୋଟି ସେହି ପାଣି ସେହି ନଦୀର ଚିତ୍ର ଏହି ଡିପି ଦେଖିଲେ ସେଦିନର ସେହି ମହାନଦୀ ପାଣିର ଆର୍ତ୍ତ ଚିତ୍କାର ଯେମିତି ସମସ୍ତଙ୍କ କାନରେ ଗୁଞ୍ଜରିତ ହେଉଛି ମନେ ପଡ଼ିଯାଉଛି ଅରିନ୍ଦଙ୍କର ସେହି ଶେଷ ମୁହୂର୍ତ୍ତର କଥା ସେ ଜୀବନ ମରଣ ସହ କେମିତି ସଂଘର୍ଷ କରୁଥିଲେ ଲୋକଙ୍କ ଚିତ୍କାର ହେଲେ ତାଙ୍କର ଏହି ଡିପି ତାଙ୍କ ମୃତ୍ୟୁ ପୂର୍ବାଭାସ ବୋଲି ଲୋକେ କହୁଛନ୍ତି ନଦୀ ଡଙ୍ଗା ନାଉରିଆ ଆଉ ଗଛ ହୁଏତ ଏହିସବୁ ଚରିତ୍ର ଗୁଡ଼ିକ ତାଙ୍କୁ ଢେର୍ ଆଗରୁ ମୃତ୍ୟୁ ସୂଚନା ଦେଇଥିଲେ ଅବଶ୍ୟ ଏକଥା କହିବା କୌଣସି ବୈଜ୍ଞାନିକ ଆଧାର ନାହିଁ ସତ କିନ୍ତୁ ଏହା ସମସ୍ତଙ୍କ ମନକୁ ଯେ ଆନ୍ଦୋଳିତ କରୁଛି ତାହା କହିବା ଠିକ୍ ହେବ ଓଡ଼ିଶାକୁ ପ୍ରତ୍ୟେକ ମୁହୂର୍ତ୍ତରେ ମାଡ଼ି ବସିଥାଏ ବାତ୍ୟା ହେଲେ ଆଉ ନାହାନ୍ତି ସେହି ଝଡ଼ର ଇଗଲ ଅରୁନ୍ଦମ ଦାସ ବାତ୍ୟା ରିପୋର୍ଟିଂ ନୂଆ ଦିଗ ଦେଉଥିବା ଅରିନ୍ଦମକୁ ଏଥର ଦର୍ଶକ ଦେଖିବାକୁ ଆଉ ପାଇବେ ନାହିଁ ସେ କାଳଗର୍ଭରେ ଲୀନ ହୋଇଯାଇଛନ୍ତି ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯାଏ ତାଙ୍କ ଆତ୍ମାର ସଦ୍ଗତି ହେବ